ଆଶ୍ୱସ୍ତି ଭବ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ନିରାଟ ସତ୍ୟ ତାହା ପରିପ୍ରକାଶ କରିବା। ଏହି ବିପଥଗାମୀ ମଣିଷକୁ ଠିକ୍ ବାଟରେ ନେବାର ଗୋଟିଏ ଛୋଟିଆ ପ୍ରୟାସ ମାତ୍ର। ଭାବିଲେ ଭାରି ଦୁଃଖ ଲାଗେ ଆଜିର ଯୁବପିଢ଼ିଙ୍କ କଥା। ବର୍ତ୍ତମାନର ଅଧିକାଂଶ ଯୁବକ କର୍ତ୍ତବ୍ୟଠାରୁ ବହୁ ଦୂରରେ। ଏ ବୟସରେ ଆଳସ୍ୟତା ଶୋଭା ପାଏନା। ସିଂହର ପରାକ୍ରମ ଥାଇ ଶୃଗାଳର ଆଚରଣ କରିବାଟା ଶୋଭନୀୟ ନୁହେଁ। କାରଣ ତୁମ ଉପରେ ହିଁ ରାଷ୍ଟ୍ରର ଉନ୍ନତି, ପ୍ରଗତି ଆଉ ସମୃଦ୍ଧି ନିର୍ଭର କରେ। ତେଣୁ ତୁମେ କର୍ତ୍ତବ୍ୟପରାୟଣ ହୁଅ, ଧୈର୍ଯ୍ୟବାନ ହୁଅ, ସତ୍ୟନିଷ୍ଠ ହୁଅ, ତ୍ୟାଗୀ ହୁଅ, ସମୟାନୁବର୍ତ୍ତୀ ହୁଅ। ସଫଳତା ହାତ ମୁଠାରେ ମିଳିଯିବ। ଦିନେ ବିବେକାନନ୍ଦ କହିଥିଲେ, ହେ ଭାରତର ଯୁବ ସମ୍ପ୍ରଦାୟ, ମୋର ସମସ୍ତ ଆଶା ଭରସା ତୁମମାନଙ୍କ ଉପରେ। ତୁମେ ତ ଦେଶର ବର୍ତ୍ତମାନ ଆଉ ଭବିଷ୍ୟତ। ତୁମମାନଙ୍କର ଆପ୍ରାଣ ଉଦ୍ୟମରେ ଅଜ୍ଞାନ ଅନ୍ଧକାର ଦୂର ହୋଇ ଜାଗି ଉଠିବ ସତ ସୂର୍ଯ୍ୟୋଦୟର ସ୍ୱର୍ଣ୍ଣିମ ପ୍ରଭାତ। ତେଣୁ କୁପଥର ଇନ୍ଧନ ଯୋଗାଇ ଦେଉଥିବା ସାଙ୍ଗର କଥାରେ ବଶୀଭୂତ ନ ହୋଇ ଫେସବୁକ୍ କିମ୍ବା ନେଟ୍ର ଜାଲରେ ଛନ୍ଦି ନ ହୁଅ। ନିଶା ଓ ମାଦକ ଦ୍ରବ୍ୟର ଫାଶରେ ଗୁଡ଼େଇ ହୋଇ ନ ଯାଅ। ବାଟବଣା ହୋଇ ଜୀବନ୍ତ ଭଗବାନ ସଦୃଶ ପିତାମାତାଙ୍କ ମନରେ କେବେ ହେଲେ ଦୁଃଖ ଅଶାନ୍ତିର ଚିତା ଜଳାଅ ନାହିଁ। କାରଣ ବିପଦ ସମୟରେ ଛତ୍ରଭଙ୍ଗ ଦେଇ ସମସ୍ତେ ଚାଲିଗଲା ପରେ ସେତେବେଳେ ସବୁ ଦୁଃଖ କଷ୍ଟକୁ ଛାତି ତଳେ ଚାପି ରଖି ତୁମ ପିତାମାତା ତୁମ ଭାଗ୍ୟ ଆକାଶରେ ଦେଖୁଥାନ୍ତି ଇନ୍ଦ୍ରଧନୁର 7 ରଙ୍ଗ। ତୁମ ଓଠରେ ଚେନାଏ ହସ ଦେଖିବାକୁ ତୁଳସୀ ଚଉରା ମୂଳେ ମା ଜାଳନ୍ତି ସଞ୍ଜବତୀ। ପିଲାମାନେ, ଯେଉଁ ଛାତିରେ ମୁଣ୍ଡ ରଖି ଆରାମରେ ଶୋଇ ଯାଉଥିଲ, ଯାହାର ପଣତ କାନି ଧରି ବାଟ ଚାଲିବା ଶିଖିଲ, କେବେ ହେଲେ କାମନା ବାସନା ଓ ଲାଳସାରେ ଅନ୍ଧ ହୋଇ ସେହି ଚଳନ୍ତି ଭଗବାନ ସଦୃଶ ପିତାମାତାଙ୍କ ମନରେ କଷ୍ଟ ଦିଅନା। ମୂଳଦୁଆହୀନ ମିଥ୍ୟା ଆଭିଜାତ୍ୟର ସ୍ତୂପ ଉପରେ ଦଣ୍ଡାୟମାନ ହୋଇ ଗର୍ବ ଓ ଅହଙ୍କାରର ଅଙ୍କ କଷିଲେ ଫଳ ହୁଏତ ଭୁଲ ହୋଇଯାଇପାରେ। ଫଳ ଭୁଲ ହୋଇଗଲେ ଜୀବନଟା ମଧ୍ୟ ହୋଇଯିବ ଗୋଟିଏ ବାରୁଦ ଗଦା। ସେହି ବାରୁଦ ଗଦାରେ ନିଆଁ ଲଗାଇବା ପାଇଁ ଅନ୍ୟମାନଙ୍କୁ ବହୁତ ମଜା ଲାଗିପାରେ। ହେଲେ ପିତାମାତା ଯେଉଁ କଳ୍ପନାର ତାଜମହଲ ଗଢ଼ିଛନ୍ତି, ତାକୁ ଭାଙ୍ଗିରୁଜି ଚୁରମାର କରିଦିଅ ନା। ବଦଳାଇ ଦିଅ କାନ୍ଥର କ୍ୟାଲେଣ୍ଡର ସହିତ ନିଜ ପୁରୁଣା ସ୍ୱଭାବ। ତାପରେ ଦେଖିବ ନୂତନ ଆଲୋକ ନେଇ ତୁମର ଭାଗ୍ୟ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ଉଣି ଆସିବ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସବୁକିଛି ହାତ ପାହାନ୍ତାରେ ମିଳିଯିବ। ମନେ ରଖ, ଦୁନିଆର କାମ ଭଗବାନଜୀ, ପିତାଜୀ, ମାତାଜୀ ଓ ଗୁରୁଜୀଙ୍କ ବିନା ଚଳିବ ନାହିଁ। ତେଣୁ ସଦାବେଳେ ତାଙ୍କର ଆଜ୍ଞାଧୀନ ହୋଇ ତାଙ୍କ ଆଶୀର୍ବାଦର ପାତ୍ର ହୁଅ। ସେହି ଆଶୀର୍ବାଦ ହିଁ ତୁମକୁ ବିପଦ ଆପଦରେ ଘଣ୍ଟ ଘୋଡ଼ାଇ ରଖିବ। ପିତାମାତା ତୁମକୁ ପିନ୍ଧେଇ ଦେବେ ମାଳ ମାଳ ଶ୍ରଦ୍ଧା, ମୁଠା ମୁଠା ଭଲ ପାଇବା। ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇ ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଆଉ କିଛି ଉପାଦେୟ ତଥ୍ୟକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ତେଣୁ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଆଶ୍ୱସ୍ତି ଭବ ୟୁଟ୍ୟୁବ୍ ଚ୍ୟାନେଲର ଭଲ କଥା ଭଲ ପନ୍ଥା କାର୍ଯ୍ୟକ୍ରମକୁ ବାରମ୍ବାର ଶୁଣନ୍ତୁ। ଧନ୍ୟବାଦ।